ମୋର ଜନ୍ମରୁ ଦୁଇଟି ହାତ ଅଚଳ, ଅଚଳ ସତ୍ତ୍ୱେ ବି ମୁଁ କେବେ ହେଲେ ଦିବ୍ୟାଙ୍ଗ ବୋଲି ଭାବେ ନାହିଁ। ମୁଁ ଗୋଡ଼ ଦୁଇଟି ସାହାଯ୍ୟରେ ମୋର ପ୍ରତିଦିନର କାର୍ଯ୍ୟ, ମାଆଙ୍କର ସେବା, ମାଆଙ୍କୁ ମୋର ଆସି 84 ବର୍ଷ ହୋଇଗଲାଣି, ସେ କିଛି ଆଉ ଜାଣିପାରୁନାହାନ୍ତି। ତାଙ୍କ ସେବା ତତ୍ସଙ୍ଗ ସଙ୍ଗେ ଘରର କାମ, ଅଙ୍ଗନବାଡ଼ି କର୍ମୀ ହିସାବରେ କାମ, ସମାଜ ସେବା ସବୁ ମୁଁ ଏଇ ଗୋଡ଼ ଦୁଇଟି ସାହାଯ୍ୟରେ କରିଆସୁଅଛି। ଆଜି ହେଉଛି ପବିତ୍ର ରକ୍ଷାବନ୍ଧନ। ଏଇ ରକ୍ଷାବନ୍ଧନରେ ସମସ୍ତ ଭଉଣୀ ଭାଇମାନଙ୍କୁ ଅନେକ ଗୋଟିଏ ଦିନ ପାଇଁ ଅନେଇଥାନ୍ତି, କେବେ ରାକ୍ଷୀ ପୂର୍ଣ୍ଣିମା ଆସିବ ଆମେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିଦେବୁ, କିନ୍ତୁ ଭାଇ ସବୁଦିନ ପାଇଁ ସୁଖ ଦୁଃଖର ବିପଦରେ ଛିଡ଼ା ହେବ ବୋଲି। ଆଜି ମୁଁ ପ୍ରକାଶ ମିଶ୍ର ଯାଜପୁର ଜିଲ୍ଲାର ସେ ସମାଜସେବା କରୁଛନ୍ତି, ଆଜି 5 ବର୍ଷ ହେବ ଆମ ଘରେ ଆସି ରହି ମୋର ସମସ୍ତ କାର୍ଯ୍ୟରେ ସହଯୋଗ କରୁଛନ୍ତି। ଏଣୁ ମୁଁ ତାଙ୍କୁ ଆଜି ରାକ୍ଷୀ ବାନ୍ଧିଦେଲି, ଗୋଡ଼ ଦ୍ୱାରା ମିଠା ଖୁଆଇଦେଲି, ବନ୍ଦାପନା କଲି। ଏଣୁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଭବିଷ୍ୟତ ଉଜ୍ଜଳମୟ ହେଉ। ମୋର ଭାଇ ତ ରହୁଛନ୍ତି ଦିଲ୍ଲୀରେ, ବାପା ଗଲା ଦିନରୁ ଆଜି 5 ବର୍ଷ ହେବ ଭାଇ ଘରକୁ ମୋତେ ଆସିନାହାନ୍ତି, ବର୍ଷିକିଆ ଗଲା ପର ଠାରୁ। ଆଉ କିନ୍ତୁ ମୋର ଆହୁରି ଦୁଇଟି ଭାଇ ବି ଅଛନ୍ତି କଟକରେ, ସେ ଭାଇ ମଝିରେ ମଝିରେ ଆସନ୍ତି, କିନ୍ତୁ ରାକ୍ଷୀ ପୂର୍ଣ୍ଣିମାରେ କେବେ ଆସିନାହାନ୍ତି। ମୁଁ ସମସ୍ତଙ୍କ ପାଖକୁ ରାକ୍ଷୀ ପଠାଇଦିଏ। ଓ ତିନି ଭାଇଙ୍କି ମୁଁ ବହୁତ ମିସ୍ କରୁଛି, ଯେହେତୁ ବାଦଲ ଆଉ କାଜଲ ସମସ୍ତଙ୍କୁ ମିସ୍ କରୁଛି। ତୁମେ ଯଦି ଆଜି ମୋ ପାଖରେ ଥାଆନ୍ତ, ମୋ ଦୁଃଖ ସୁଖରେ ସାଥୀ ଟିକେ ହୋଇଥାନ୍ତ, ମୁଁ ତୁମ ହାତରେ ରାକ୍ଷୀ ବାନ୍ଧି ଦେଇଥାନ୍ତି। କିନ୍ତୁ ଆଜି ଗୋଟେ ଯାଜପୁର ଜିଲ୍ଲାରୁ ଆସିକି ମୋ ପାଖରେ ରହିକି ପ୍ରକାଶ ମିଶ୍ର ମୋତେ ବହୁତ ସହଯୋଗ କରୁଛି, ଏପରିକି ମୁଁ ଭାବିନଥିଲି ମୋ ନିଜ ଭାଇ ଠାରୁ ସେ ଅଧିକା କରିବ ବୋଲି, ସେ ବି ଏବେ ବି ବହୁତ ସାହାଯ୍ୟ କରୁଛି। ଯଦି ଅନେକ ସମୟରେ ଆମେ ଦେଖୁ ଯେତେବେଳେ ନିଜ ଭାଇମାନେ ଦୂରକୁ ପଳାଇ ଯାଉଛନ୍ତି, ଭଉଣୀର ରକ୍ଷା କବଚ ପାଲଟିବା ବେଳେ ଭଉଣୀ ଶତ୍ରୁ ପାଲଟି ଯାଉଛନ୍ତି, କିନ୍ତୁ ଜଣେ ସୁଦୂର ଯାଜପୁରରୁ ଆସିକି ସେ ଆଜି ଯେଉଁ ଆପଣଙ୍କ ସହିତ ସମ୍ପର୍କ ବା ଗୋଟେ ଭାଇର ଯେତିକି କର୍ତ୍ତବ୍ୟ ସେ ଭଉଣୀ ପ୍ରତି କରୁଛି ତାକୁ ନେଇ କ'ଣ କହିବେ? ନିଜ ଭାଇ ତ ସେ ତ ତାଙ୍କ ସଂସାର ଦେଖିଲେ, ତାଙ୍କର ବାହାରେ ଘର କରିକି ତାଙ୍କର ରହିଲେ, ଆଉ ଆସି ପକାଇଲା ତାଙ୍କ ସଂସାର ଛାଡ଼ିକି ସିଏ, ମୁଁ ତ ଗୋଟେ ଦିବ୍ୟାଙ୍ଗ ଝିଅ ନା, ମୋତେ ପୁଣି ମୋ ମା ବୟସ୍କ ହୋଇଗଲାଣି, ମୋ ମା ବି ମୋତେ ଛାଡ଼ିକି କେଉଁଠି ଯିବାକୁ ରାଜି ହେଉନି, ଆଉ ଗଲେ ମୁଁ ଗଲେ ମୋ ଝିଅ କେମିତି ଚଳିବ? ଏପଟରେ ମୋର ବି ହାତ ଦୁଇଟି ଅଚଳ, ମୁଁ ବି ଗାଁରେ ଅଙ୍ଗନବାଡ଼ି ଚାକିରି କରିଛି, ମୁଁ ତ କେଉଁଠି ଯାଇପାରିବିନି ନା। ସେଥିପାଇଁ ପ୍ରକାଶ ମିଶ୍ରଙ୍କୁ ମୋ ବାପା ବି ଯେଉଁଦିନ ଡେଥ୍ ହେଇଗଲେ ତା ଆଗରୁ କହିଥିଲେ, ପ୍ରକାଶ ତୁ ଆମ ଘରେ ରହିବୁ, ତୋର ଭଲରେ ଦୁଃଖରେ ସୁଖରେ ସାଥୀ ଏଇ ଦୁଇ ଭଉଣୀ ତୋତେ ହିଁ ଦେଖିଲେ, ତାଙ୍କୁ ଟିକେ ସହଯୋଗ କରିବୁ। ଆଉ ସେଇଦିନ ଠାରୁ ଯାହା ହେଉ, ଭଗବାନ ତାକୁ ଭଲ ରଖନ୍ତୁ, ସେ ଯାଜପୁର ଜିଲ୍ଲାରୁ ଆସିକି ଏତେ ସମୟ ଦେଇଥିବାରୁ ତାକୁ ବହୁତ ବହୁତ ଧନ୍ୟବାଦ। ମୁଁ ଆଜି ବହୁତ ଖୁସି ଅଛି, ଯେହେତୁ ଜଣେ ଭିନ୍ନକ୍ଷମ ମାନେ ଭଉଣୀ ଆଜି ରାକ୍ଷୀ ପିନ୍ଧେଇଛନ୍ତି, ଏବଂ ମୁଁ ବି ଆଜି ଶପଥ ଆଜି ରକ୍ଷାବନ୍ଧନ ଶପଥ ନେଉଛି, ମୋ ଜୀବନ ଥିଲା ପର୍ଯ୍ୟନ୍ତ ମୁଁ ଉର୍ବଶୀ ଦିଦିଙ୍କୁ ସମସ୍ତ ପ୍ରକାର ସାହାଯ୍ୟ କରିବି।